ନମସ୍କାର। ଆଜି ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆପଣଙ୍କୁ କିଛି କହିବାକୁ ଯାଉଛି। ଗତକାଲି ପୁରୀରେ ପହଣ୍ଡି ସମୟରେ ଯେଉଁ ଅଘଟଣ ଘଟିଲା, ତାହା ମୋତେ କେବଳ ବ୍ୟଥିତ କରିନି। ଯଦି ଦେଖିବେ, 4.5 କୋଟି ଓଡ଼ିଆ ତଥା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ତାଙ୍କ ଭାବାବେଗକୁ ବହୁତ ଠେସ୍ ପହଞ୍ଚିଛି। ସେ ଯାହାକୁ ଭଲ ପାଆନ୍ତି, ଯିଏ ତାଙ୍କର ପ୍ରାଣକେନ୍ଦ୍ର, ଯୋଉଠି ତାଙ୍କର ଅନ୍ତରାତ୍ମା ରୁହେ, ସେ ଯୋଉଭଳି ଭାବରେ ପଡ଼ିଗଲେ, ତାକୁ ନେଇକି ସମସ୍ତେ ବ୍ୟଥିତ, ମର୍ମାହତ, ଲଜ୍ଜିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ସମୟରେ ବଡ଼ ଠାକୁର ଯୋଉଭଳି ଭାବରେ ପଡ଼ିଗଲେ, ତଳେ ପଡ଼ିଗଲେ, ସମସ୍ତଙ୍କୁ ସେ ଘଟଣା ଅତ୍ୟନ୍ତ ମର୍ମାହତ କରିଛି, ବ୍ୟଥିତ କରିଛି। ଯେକୌଣସି ଲୋକ, ଯିଏ ବି ଭଗବାନଙ୍କୁ ଟିକେ ଭଲ ପାଆନ୍ତି, ଯିଏ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଟିକେ ବି ମନେ ପକାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାକର ଘଟଣା ହେଇଛି, ଯୋଉଥିପାଇଁ କି 4.5 କୋଟି ଓଡ଼ିଆ ଆଜି ସମସ୍ତେ କାନ୍ଦୁଛନ୍ତି, ମନ ଦୁଃଖରେ ଅଛନ୍ତି। ଏଇଭଳି ଏକ ଅଭାବନୀୟ ଘଟଣା, ଏକ ଅତ୍ୟନ୍ତ ଲଜ୍ଜାକର ଘଟଣା ବିଷୟରେ ଆମେ ଭାବିଥିଲୁ ଯେ କିଛି ସରକାର ସେ ବିଷୟରେ କଥାବାର୍ତ୍ତା କରିବେ। କିନ୍ତୁ ଯୋଉଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ଆମ ସମସ୍ତଙ୍କୁ ଆହୁରି ବ୍ୟଥିତ କରିଛି। ଆପଣ ଦେଖିବେ ଯେ ପ୍ରତ୍ୟେକ ଓଡ଼ିଆ ଆଜି କୋଉଠି ନା କୋଉଠି ଅତ୍ୟନ୍ତ ଦୁଃଖର ସହିତ ସେ ତାକୁ ନେଇଛନ୍ତି। ସେମାନେ କହିଲେ ଯେ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ଏଇଟା ଅତ୍ୟନ୍ତ ଦୁଃଖ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ରଥଯାତ୍ରାକୁ ସୁଚାରୁ ରୂପେ ତୁଲାନ୍ତୁ ଏବଂ ଯେମିତି ମହାପ୍ରଭୁଙ୍କର କୌଣସି ଅସୁବିଧା ନ ହୁଏ ରଥଯାତ୍ରାରେ, ସେମିତି କାର୍ଯ୍ୟକ୍ରମ କରନ୍ତୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର। ମ୍ୟାଡ଼ାମ, ଯେଉଁଭଳି ଭାବରେ